ओम नमो भगवते वासुदेवाय। चतुर्विंश अध्याय। कपिल विष्णु अंश देहि पुत्र रूपरे ताकु पाई कर्दम चलिले सन्यासे एहि चरित चतुर्विंशे। मैत्रेय उवाच एमंत पत्नीर वचने कर्दम अति सावधाने गोविंद पादे मन देई कहिले पत्नी मुख चाहि शुक्लवचन स्मरी मने कहन्ति अमृत वचने। कर्दम उवाच तु देवी रूपे अनिंदिता मने न कर किछि चिंता एहि निकटे तो उदरे गोविंद नर कलेबरे जात होइबे तोर भावे तु व्रत तपर प्रस्तावे तु व्रत दान ध्यान करी विष्णु चरण हृदय धरी ए मायामय सुख तेज तपे गोविंद पादे भज से शुक्ल वर्ण तोर भावे मोहर तप बल लाभे संशय ग्रंथि तोर चित्ते से दृढ़ बंध कर्म गते से हरि ज्ञान उपदेशे सर्वछेदिबे अवशेषे। मैत्रेय उवाच से देवहूति से संदेश कर्दम वचने विश्वास करि भजिले श्रद्धा भावे जगत गुरु हरिपादे एबेनी भाव हृदय धरी अशेष मंगल मुरारी प्रवेश प्रजापति अंगे पति कामिनी अंग संगे गर्भ संयोगे देह धरी जन्म होइले नरहरि संसार निस्तारण साधे अनल जेने दारु मध्ये आकाशे शुभे नाना वाद्य शुभ मंगल वेदनाद गंधर्व गान सुललित नाचंती अपसराजुथ देवे करंती पुष्पवृष्टि महिमंगल शुभ सृष्टि प्रसन्न दश दिग दिशे जलधि उल्लोल प्रकाशे सकल प्राणींकर मन स्वभावे हुए सुप्रसन्न कर्दम आश्रम मंडल बेष्टित सरस्वती जलम मरीचि आदि सप्त ऋषि ब्रह्मार तुले सर्वे आसी परम ब्रह्म सर्वव्यापी सात्विक अंशे सर्वरूपी से तत्व सांख्य ज्ञान अर्थे विराज रूप ए जगते विशुद्ध चित्त नर हरि कर्दम भक्ति हृदय धरी प्रवेश कर्दम मंदिरे अशेष जन उपकारे कर्दम मुख चाहि भणी आनंद मने कुश पाणी। ब्रह्मा उवाच तुझे मोहर आज्ञा छिरे घेनिए संसार सागरे तपसाधिलु घोर दुखे रमिलु गृह मेधि सुखे पुत्रर धर्मटीए मंत जाहा बोलंती माता तात आदरे सर्वदा करई तेबे से विष्णु कुतोषई ताहार इह परलोके सकल काल जाए सुखे एनव कुमारी तोहर परम सुगुण सुंदर ए सृष्टि सर्जन कारण तु एबे मोर बोल शुण मरीचि आदि मुनि जेते ताहांकु बरी शुद्ध चित्ते यथा उचिते करी शोभा निगम मते दिय विभा तुजस रहु सर्वकाले अशेष अवनिमंडले एबे तो हर घरे हरि अंशे जन्मिले देह धरी जीवंक निस्तारण अर्थे कपिल रूपे ए जगते ए वाक्य कर्दमकु कही से देवहूति मुख चाहि कहन्ति प्रभु वेदवर धन्य जीवन मात तोर हे देवहूति शुण तुहि तो पुत्र सामान्य नुहई ए हरि तोहर नंदन छेदिब हृदय बंधन
ଜ୍ଞାନ ବିଜ୍ଞାନ ଯୋଗେ କର୍ମ ନାସିବ ଧରି ଯତି ଧର୍ମ ଶିରେ ଅରୁଣ ଜଟାଭାର ସ୍ୱରୂପେ ଜଗତ ସୁନ୍ଦର ନେତ୍ର ଚରଣେ ପଦ୍ମଚିହ୍ନ ସୁନ୍ଦର ଜଗତ ମୋହନ ପରମ ଜ୍ଞାନ ତୋତେ କହି ଇଚ୍ଛାଏ ଭ୍ରମି ବଏ ମହି ଏ ସିଦ୍ଧ ଗଣଙ୍କ ଈଶ୍ୱର ସୁସାଂଖ୍ୟ ଯୋଗୀଙ୍କର ସାର ତୁଜସ କୀର୍ତ୍ତିର ବର୍ଦ୍ଧନ ହୋଇବ କପିଳୟା ନାମ ମୈତ୍ରେୟ ଉବାଚ କର୍ଦ୍ଦମ ଦେବ ହୁତିବେନି ଆଶ୍ୱାସ କରି ପଦ୍ମଯୋନି ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କ ଗହଳେ ସେ ହଂସମୟ ଦିବ୍ୟଜାନେ ତକ୍ଷଣେ ଗଲେ ନିଜ ସ୍ଥାନେ ବ୍ରହ୍ମା ଅନ୍ତରେ ସେ କର୍ଦ୍ଦମ ହରସ ଚିତ୍ତେ ସୁସମ୍ଭ୍ରମ ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିଙ୍କି ଆଣି ନିଜ ପୁରେ ମଙ୍ଗଳ ଦୁର୍ବା ସୂତ୍ର ରଖେ ବର ବରିଲେ ଏକେ ଏକେ ମରିଚି ମୁନି ହସ୍ତ ଧରି କଳା କନ୍ୟାକୁ ବରବରି ଆନନ୍ଦ ମନେ କରି ବିଭା କିଅ ବା ପଟାନ୍ତର ଦେବା ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ ଦ୍ୱିତୀୟ କନ୍ୟା ଅନସୂୟା ଅତ୍ରି ମୁନିଙ୍କି ଦେଲା ତାହା ଶ୍ରଦ୍ଧାଙ୍କୁ ଅଙ୍ଗିରସ ମୁନି ବରିଲା କରେ ଅର୍ଘ୍ୟ ଘେନି ପୁଲସ୍ତେ ହବି ଦେଲା ଦାନ ପୁଲ ହେ ଗତି ବିଦ୍ୟମାନ କ୍ରତୁଙ୍କୁ ଦେଲା କ୍ରିୟା ସତୀ ଭୃଗୁଙ୍କୁ ସମର୍ପିଲା ଖ୍ୟାତି ବଶିଷ୍ଠେ ବରି ଅରୁନ୍ଧତୀ ଅଥର୍ବଣଙ୍କୁ ଦେଲା ଶାନ୍ତି ଏମନ୍ତେ ନବ ବିପ୍ରବରେ କନ୍ୟା ବିବାହେ ନିଜ ପୁରେ ଧନେ ସନ୍ତୋଷୀ ତାଙ୍କ ମନ ଗଲେ ସେ ଯେ ଯାହା ଭୁବନ ମୁନିଙ୍କି କରି ଅନୁଯାନ ସମ୍ଭ୍ରମ କର୍ଦ୍ଦମର ମନ ଗୃହେ ଯେ ପୁତ୍ର ଉପୁଜିଲା କପିଳ ନାମେ ବିଷ୍ଣୁ କଳା ବେଗେ ମିଳିଲା ପୁତ୍ର ପାଶେ ସ୍ୱଭାବେ ଜନକ ବିଶ୍ୱାସେ ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ ସୁମରେ ଶୁକ୍ଳ ବାକ୍ୟ ଏବେ ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କପାଳେ କର ଦେଇ କର୍ଦ୍ଦମ ଉବାଚ ଦେଖ ମୋ ହର ଦୁଷ୍ଟପଣ ନ ସେବି ତୁମ୍ଭର ଚରଣ ଏ ଗୃହ ଅନ୍ଧକୂପ ପଥେ ପଡ଼ିଲି ଅମଙ୍ଗଳ ଯନ୍ତ୍ରେ ଅନେକ ଜନ୍ମେ ଯୋଗ ସାଧ୍ୟେ ଯୋଗ ସମ୍ପାଦି ଅନୁବାଦେ ଯେ ପ୍ରାଣୀ ଗୃହ ବନ୍ଧ ତେଜେ ବନସ୍ତେ ତୋ ଚରଣେ ଭଜେ ପର୍ଣ୍ଣକୁଟୀର ମଧ୍ୟେ ଥାଇ ବଞ୍ଚନ୍ତି ତୋ ଚରଣ ଧ୍ୟାଇ ତୋ ପାଦ ଦେଖିବାର ଆସେ ସାଧନ୍ତି ଅନେକ ବରସେ ଏମନ୍ତ ପ୍ରଭୁ ତୁମ୍ଭେ ହରି ମୋର ଭୁବନେ ଅବତରି ତୋର ଭକତ ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ ନିଜ ବଚନ ସତ୍ୟ କରି ତୁମର ଗୃହେ ଅବତରି ସ୍ୱଭାବେ ସର୍ବଭୂତେ ଥାଉ ଭକତ ମାନ ତୁ ବଢ଼ାଉ ଭକତ ହିତେ ନାନା ଯୋନି ଉପୁଜୁ ନିଜ ତେଜ ଘେନି ପଣ୍ଡିତ ଜନେ ତୋ ବିଶ୍ୱାସେ ତୋ ପାଦ ପଦ୍ମ ଗନ୍ଧ ବାସେ ସଂସାର ତେଜି ସେ ଭଜନ୍ତି ଅନ୍ତେ ତୋ ଶରୀରେ ପଶନ୍ତି ତୁ ପୂର୍ଣ୍ଣ ବ୍ରହ୍ମ ନର ହରି ପ୍ରକାଶୁ ଜ୍ୟୋତି ରୂପ ଧରି ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଜ୍ଞାନ ତୁ ଶ୍ରୀ ବୈରାଗ୍ୟେ ପରିପୂର୍ଣ୍ଣ ତେଣୁ ଶରଣାଗତ ମୁହିଁ ମୋ ଦୋଷ କ୍ଷମ ଭାବଗ୍ରାହୀ ତୁ ନାଥ ପରମ ପୁରୁଷ ପ୍ରକୃତି ରୂପେ ତୋ ପ୍ରକାଶ ମହତ ଆଦି ରୂପ ତୋର ଭୂତଙ୍କ ସୂକ୍ଷ୍ମ ଅହଙ୍କାର ତ୍ରିଗୁଣମୟୀ କାଳ ରୂପୀ ତୁ କବି ସର୍ବଭୂତେ ବ୍ୟାପୀ ତୋ ରୂପ ଆତ୍ମା ଜ୍ଞାନ ଅର୍ଥେ କପିଳ ରୂପେ ଏ ଜଗତେ ଶରଣାଗତ ତୋ ଚରଣେ ମୋ ମନେ ରହ ଅନୁକ୍ଷଣେ
ତୁ ପ୍ରଜାପତିଙ୍କର ନାଥ ତୁଜେ ହୋଇଲୁ ମୋର ସୁତ। ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋରୁଣ ତ୍ରୟ ନାହିଁ ଗାତ୍ରେ। ପୂର୍ଣ୍ଣ ହୋଇଲା ମନୋରଥ ସନ୍ନ୍ୟାସ ମାର୍ଗେ ଏବେ ଚିତ୍ତ। ତେଣୁ ମାଗଇ ଆତ୍ମା ଅର୍ଥେ ତୋ ପାଦ ଧ୍ୟାନ ହୃଦଗତେ। ଧରିଣ ବୁଲିବି ଜଗତେ ଏମନ୍ତ ଆଜ୍ଞା ଦିଅ ମୋତେ। ଶ୍ରୀ ଭଗବାନ ବାଚ ତୋହର ତପ ତେଜ ବଳେ ମୋ ଅବତାର ଏସୟଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରି। କେଲଭି ପାରେ ମୋର ଭାବ ମୋ ରୂପ ଯୋଗୀଙ୍କି ଦୁର୍ଲଭ। ମୁଁ ଏବେ ସଂସାରର ଅର୍ଥେ ଜ୍ଞାନ ପ୍ରକାଶୀ ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ସୂର୍ଯ୍ୟ ଚନ୍ଦ୍ରମହି। ଯେ ତତ୍ତ୍ୱ ଜ୍ଞାନ ପୂର୍ବେ ଥିଲା କାଳର ବଳେ ନାଶ ଗଲା। ସେ ତତ୍ତ୍ୱ ପ୍ରକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୋହର ମନେ ପ୍ରିୟ ଯେତେ ସବୁ ସମର୍ପି ଦିଅ ମୋତେ। ମୋର ଚରଣେ ଭାବେ ବଢ଼ି ଚଳ ତୁ ଗୃହ ବନ୍ଧ ଏଳି। ସୁଦୃଢ଼େ ମୋ ପଦ ଭଜିବୁ ଦୁର୍ଜୟ ମରଣୁ ତରିବୁ। ଅନ୍ତେ ପଶିବୁ ମୋ ଚରଣେ ବେଗେ ଯା ତପ ସାଧବନେ। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବଭୂତ ହୃଦେ। ଆତ୍ମାର ମଧ୍ୟେ ଆତ୍ମା ଦେଖ ମୃତ୍ୟୁ ସକାଶୁ ଆତ୍ମା ରଖ। ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର ଏ ମାୟା ବନ୍ଧନୁ ନିସ୍ତର। ଯେ ବିଦ୍ୟା ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି। ମୈତ୍ରେୟ ଉବାଚ ଏମନ୍ତ ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେଇ। ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା ମୌନ ବ୍ରତେ ବନ ଗଲା। ଅହିଂସା ବ୍ରତ ଆଚରଣ କେବଳ ଆତ୍ମାରେ ଶରଣ। ନିସଙ୍ଗ ଗୃହ ନିରପେକ୍ଷ ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ନିର୍ଗୁଣ ବ୍ରହ୍ମେ ମନ ଦେଇ ସତ ଅସତ ପର ସେହି। ଏକାନ୍ତ ଭକ୍ତି ରସେ ରସି ଜିଣିଲା କାଳ ଦଣ୍ଡ ପାଶି। ଭ୍ରମଇ ବନ ଘନ ଗିରି ଦେଖଇ ସର୍ବଭୂତେ ହରି। ଇନ୍ଦ୍ରିୟ ଗଣଙ୍କୁ ନିରୁଧି ଯେସନେ ନିଶ୍ଚଳ ଜଳଧି। ସର୍ବଜ୍ଞେ ସର୍ବ ଆତ୍ମା ଭାବେ ସେ ଭଗବାନ ବାସୁଦେବେ। ସେ ଭାବେ ରହି ଧୀରପଣେ ନିର୍ବାଣ ମୁକ୍ତିର ଭିଆଣେ। ଦେଖଇ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ। ହରିର ଦେହେ ଏ ଜଗତ ଦେଖେ ଅଭେଦେ ଦୃଷ୍ଟିଗତ। ଅନ୍ତେ ଲଭିଲା ହରି ଭାବ ଯେ ହରି ଦେବଙ୍କୁ ଦୁର୍ଲଭ। ଏମନ୍ତ ବିଦୁରର ଆଗେ ମୈତ୍ରେୟ କହେ ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣୀ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କର୍ଦମ ପ୍ରବ୍ରଜନଂ ନାମ ଚତୁର୍ବିଂଶୋऽଧ୍ୟାୟଃ। ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।